ପ୍ରଥମ ବିଶ୍ୱଯୁଦ୍ଧ ଉପରେ ଏକ ଟିପ୍ପଣୀ ଦିଅ। ପ୍ରଥମ ବିଶ୍ୱଯୁଦ୍ଧ। ଏହି ଯୁଦ୍ଧ ବହୁତ ପୁରୁଣା ଯୁଦ୍ଧଟେ। ବହୁତ ପୁରୁଣା ମାନେ ବହୁତ ପୁରୁଣା। ଏଇଟା ସର୍ବ ପୁରାତନ ଯୁଗରେ ହେଇଥିଲା। କାରଣ ଏହା ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ। ଯେହେତୁ ଏଇଟା ପ୍ରଥମ ବିଶ୍ୱଯୁଦ୍ଧ, ତ ସେମାନେ ଯୁଦ୍ଧ କରିବା ସମୟରେ କିଛି ଟାଇମ୍ ସେଟ୍ କରିନଥିଲେ। କିଛି ଲୋକ ଏପଟୁ ମାରୁଥିଲେ, କିଛି ଲୋକ ସେପଟୁ ମାରୁଥିଲେ। ତ ଏମିତି ସେମାନେ ମରାମରି ହୋଇକି ଯୁଦ୍ଧଟି ଆରମ୍ଭ ହୋଇଥିଲା। କିଏ ବେଳେ ବନ୍ଧୁକରେ ମାରିଦେଉଛି, ଏପଟ ବେଳେ କିଏ କମାଣ ଛାଡ଼ି ଦେଉଛି। କିଏ ଗୁଳି ଫୁଟେଇଲାନି ତ କିଏ ବୋମା ଫୁଟେଇଲାନି। ବହୁତ ଲୋକ ମରି ବି ଯାଇଥିଲେ। କିଏ ରକ୍ତାକ୍ତ ହେଇଯାଇଥିଲା। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର କ'ଣ ନାହିଁ, କେହି କିଛି ଜାଣି ପାରୁନଥିଲା। ଏହି ଯୁଦ୍ଧ କଥା ଭାବିଲେ ଛାତି ଥରି ଉଠେ। କାରଣ ଏଇଟା ବହୁତ ବଡ଼ ଯୁଦ୍ଧଟେ, ଲମ୍ବା ଯୁଦ୍ଧଟେ ଏବଂ ବହୁତ ଭୀଷଣ ମାରପିଟ ହେଇଥିଲା ଏଥିରେ। ଆଉ ଏ ଯୁଦ୍ଧ କହିଲେ ଏଇଟା ଇତିହାସର ବି ବହୁତ ଫାଷ୍ଟ ଯୁଦ୍ଧଟେ। ଯୁଦ୍ଧ ଭିତରେ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ। এই ଯୁଦ୍ଧ ପରେ ପରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। କାରଣ ପ୍ରଥମ ପରେ ହିଁ ଦ୍ୱିତୀୟ ହେଇପାରିବ।